ଏହା ବହୁତ ଦିନ ପୂର୍ବରୁ ଥିଲା। ଜଣେ ଧନୀ ଲୋକ ଏକ ଗାଁରେ ରହୁଥିଲେ। ମଙ୍ଗଳ ନାମକ ଜଣେ ବ୍ୟକ୍ତି ତାଙ୍କ ସହିତ କାମ କରୁଥିଲେ। ମଙ୍ଗଳ ବହୁତ ସଚ୍ଚୋଟ ଥିଲେ। ମଙ୍ଗଳଙ୍କ ଉପରେ ଧନୀ ଲୋକଙ୍କର ବହୁତ ବିଶ୍ୱାସ ଥିଲା। ସେ ସବୁବେଳେ ମଙ୍ଗଳ ମାଧ୍ୟମରେ ତାଙ୍କର ସମସ୍ତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବାକୁ ବ୍ୟବହାର କରୁଥିଲେ। ମଙ୍ଗଳ ପ୍ରଭୁ ଜଗନ୍ନାଥଙ୍କର ଜଣେ ମହାନ ଭକ୍ତ ଥିଲେ। ସେ ସଦାସର୍ବଦା ଈଶ୍ୱର ଧ୍ୟାନ, ଭଜନ, କୀର୍ତ୍ତନ, ସ୍ମରଣ, ସତ୍ସଙ୍ଗ ଇତ୍ୟାଦିରେ ବ୍ୟସ୍ତ ଥିଲେ। ଦିନେ ମଙ୍ଗଳ ଶ୍ରୀ ଜଗନ୍ନାଥ ଧାମକୁ ଦେଖା କରିବାକୁ କିଛି ଦିନ ଯିବାକୁ କହିଥିଲେ। ଧନୀ ଲୋକ ତାଙ୍କ ଛୁଟି ଦେଇ କହିଲା, ମଙ୍ଗଳ, ମୁଁ ଜଣେ ସାଂସାରିକ ବ୍ୟକ୍ତି, ବ୍ୟବସାୟୀ କାର୍ଯ୍ୟରେ ସର୍ବଦା ବ୍ୟସ୍ତ। ଏହି କାରଣରୁ ମୁଁ କଦାପି ତୀର୍ଥଯାତ୍ରା କରିବାକୁ ସକ୍ଷମ ନୁହେଁ ଏବଂ ମୁଁ ଏହି ଲାଭରୁ ବଞ୍ଚିତ ହୋଇଛି। ତୁମେ ଯେତେବେଳେ ମୋ ତରଫରୁ ଶ୍ରୀ ଜଗନ୍ନାଥଙ୍କ ପ୍ରବାସକ ପାଦ ତଳେ ଏହି 100 ମୁଦ୍ରା ଅର୍ପଣ କର। ମଙ୍ଗଳ ସେଥିରୁ 100 ମୁଦ୍ରା ନେଇ ଶ୍ରୀ ଜଗନ୍ନାଥ ଧାମ ଯାତ୍ରା ପାଇଁ ଚାଲିଗଲେ। ମଙ୍ଗଳ ଶ୍ରୀ ଜଗନ୍ନାଥଙ୍କ ଅନେକ ଦିନ ପାଦରେ ଯାତ୍ରା କରିବା ପରେ ପୁରୀରେ ପହଞ୍ଚିଲେ। ମନ୍ଦିର ଆଡ଼କୁ ଯିବାବେଳେ ସେ ଅନେକ ସାଧୁ ଭକ୍ତ ବିଷ୍ଣୁ ହରି ନାମକ ଜପ କରୁଥିବାର ଦେଖିଲେ। ସମସ୍ତଙ୍କ ଆଖିରେ ଲୁହ ବାହାରି ଆସୁଥିଲା। ହରିବୋଲର ଉଚ୍ଚ ସ୍ଲୋଗାନ ଚାରିଆଡ଼େ ପ୍ରତିଧ୍ୱନିତ ହେଉଥିଲା। ସଂକୀର୍ତ୍ତନରେ ବହୁତ ଆନନ୍ଦ ଥିଲା। ମଙ୍ଗଳ ମଧ୍ୟ ସେଠାରେ ଅଟକି ଯାଇ ହରିନାମ ସଂକୀର୍ତ୍ତନକୁ ଉପଭୋଗ କରିବା ଆରମ୍ଭ କଲେ। ଏହାପରେ ମଙ୍ଗଳ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ମନ୍ଦିରରେ ପ୍ରବେଶ କଲେ। ଶ୍ରୀ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିକୁ ଅନାଇ ତାକୁ ହୃଦୟରେ ବାନ୍ଧି ରଖିବା ବେଳେ ଶେଷରେ ସେ ଶ୍ରୀ ଜଗନ୍ନାଥଜୀଙ୍କ ପାଦ ତଳେ ସେର୍କ 2ଟି ପଦବୀ ପ୍ରଦାନ କରିଥିଲେ। ସେ କହିଛନ୍ତି, ଏହି 2ଟି ମୁଦ୍ରା ଧନୀ ଲୋକ ଦ୍ୱାରା ପଠାଯାଇଛି। ସେହିଦିନ ରାତ୍ରିରେ ପ୍ରଭୁ ଶ୍ରୀ ଜଗନ୍ନାଥ ଧନୀ ଲୋକ ସ୍ୱପ୍ନରେ ଦେଖାଦେଇ କହିଥିଲେ, ମୁଁ ତୁମର 98 ମୁଦ୍ରା ପାଇଛି। ଏହି ଶ୍ରୀ ଜଗନ୍ନାଥ ଅଦୃଶ୍ୟ ହୋଇଗଲେ। ବର୍ତ୍ତମାନ ଧନୀ ଲୋକ ଚିନ୍ତା କରିବା ଆରମ୍ଭ କଲେ। ମଙ୍ଗଳ ବହୁତ ସଚ୍ଚୋଟ, କିନ୍ତୁ ହଠାତ୍ ତାଙ୍କର ଏପରି ଆବଶ୍ୟକତା ହେଲା ଯେ ସେ ଭଗବାନଙ୍କୁ 2ଟି ମୁଦ୍ରା କମ୍ ପ୍ରଦାନ କଲେ। ସେ 2ଟି ମୁଦ୍ରା ସହିତ କ'ଣ କରିଥିଲେ? ଧନୀ ଏହିପରି ଚିନ୍ତା କରିବାକୁ ଲାଗିଲେ। କିଛି ଦିନ ପରେ ଭକ୍ତ ନିଜ ଗାଁକୁ ଫେରି ସେଥିରେ ପହଞ୍ଚିଲେ। ଧନୀ ଲୋକ ପଚାରିଲେ, ତୁମେ ଜଗନ୍ନାଥଙ୍କର ପାଦଦେଶରେ ମୋର ମୁଦ୍ରା ଅର୍ପଣ କରିଛ କି? ମଙ୍ଗଳ କହିଲା, ହଁ, ମୁଁ ସେମାନଙ୍କୁ ଦେଇଛି। ତାପରେ ସେ କହିଲା, କିନ୍ତୁ ତୁମେ କେବଳ 98 ମୁଦ୍ରା କାହିଁକି ଦେଲ? 2ଟି ମୁଦ୍ରା କ'ଣ ହେଲା? ତାପରେ ମଙ୍ଗଳ ସେଠକୁ ପରା କଥା କହିଥିଲେ ଯେ ସେ ସାଧୁମାନଙ୍କୁ 98 ମୁଦ୍ରା ଦେଇ ଖାଇବାକୁ ଦେଇଛନ୍ତି ଏବଂ ଭଗବାନଙ୍କ ପାଦ ତଳେ 2ଟି ମୁଦ୍ରା ପ୍ରଦାନ କରିଛନ୍ତି। ଧନୀ ଲୋକ ବହୁତ ଖୁସି ହେଲେ। ମଙ୍ଗଳର ପାଦ ତଳେ ପଡ଼ି କହିଲେ, ମଙ୍ଗଳ, ତୁମେ ଆଶୀର୍ବାଦ ପ୍ରାପ୍ତ। ତୁମ ହେତୁ ମୁଁ ଏଠି ବସି ଶ୍ରୀ ଜଗନ୍ନାଥଙ୍କୁ ଦେଖିବାକୁ ପାଇଲି। ତୁମର ଟଙ୍କାର ଭଗବାନଙ୍କର ଆବଶ୍ୟକତା ନାହିଁ। 98 ସେହି ମୁଦ୍ରାକୁ ଗ୍ରହଣ କରନ୍ତି ଯାହା ତାଙ୍କ ଭକ୍ତ ସାଧୁମାନଙ୍କୁ ଖାଇବାକୁ ଦେବାରେ ଖର୍ଚ୍ଚ କରିଥିଲେ। ଭକ୍ତି ପ୍ରିୟ ଜଗନ୍ନାଥ ଅର୍ଥାତ୍ ଭକ୍ତି ମାଧବଙ୍କ ପାଇଁ ପ୍ରିୟ ଏବଂ ଏହା ଭକ୍ତମାନଙ୍କ ସହିତ ଅଛି।